ଆସିଥିଲୁ ମୁଁ ନ ଆସିଥିଲେ ସେମାନେ ତତେ ମାରି ଦେଇଥାନ୍ତେ। ମୁଁ ମରି ଯାଇଥିଲେ ତୋର କଣ ହେଇଯାଇଥାନ୍ତା? ତୋ ବିନା ମୁଁ କିଛି ନୁହଁ ଏ କଥା କଣ ତୁ ଜାଣିବୁ? ମୁଁ ତୋର କିଏ? ସବୁ କିଛି। କଣ ଅଛି ମୋ ପାଖରେ? କଣ ନାହିଁ ତୋ ପାଖରେ? ଗୋରା ଗୋରା ଗାଲ ଅଛି, ଗୋଲାପି ଗୋଲାପି ଓଠ ଅଛି। ଜାଣିଛୁ ରାଧା, ତୁ ଆମ ଘରକୁ ଯିବୁ ବୋଲି ମୋ ଅପା ବାଡିରେ ତୋ ପାଇଁ ହଳଦୀ ଲଗେଇଛି। ମୁଁ ହଳଦୀ ଆଣିଦେବି, ତୁ ହଳଦୀ ବାଟି ତୋ ଗାଲରେ ଲଗେଇଲା ପରେ ମୁଁ ତତେ ଦେଖି ଗାଇବି। ଗୋରା ଗୋରା ଗାଲେ ହଳଦୀ ମାଖି ଦଉଛୁ ଯେବେ ତୁ ହସି ଟଙ୍କା ତ ଟଙ୍କା ତୋ ହସ ଦେଖି ବୁଢା ବି ଯିବେ ଫସି। ଠାକୁର ମାନେ ଅନ୍ଧାରିଆ ମନ୍ଦିର ଭିତରେ ବନ୍ଦୀ ହେଇ ରହନ୍ତି। ତୁ ମୋ ସାଙ୍ଗରେ ଥିଲେ ସେ ପଥର ମନ୍ଦିର ଗୁଡା ମୋ ପାଇଁ ତୀର୍ଥକ୍ଷେତ୍ର ହେଇଯିବ। ରାଧା, ଦେଖିବୁ ଦିନ ଆସିବ ଯୋଉମାନେ ଆଜି ଆମକୁ ମାଡ ମାରୁଛନ୍ତି, ଘୃଣା କରୁଛନ୍ତି, ସେଇମାନେ ପୁଣି ଆମକୁ ଭଲ ପାଇବେ, ମୁଣ୍ଡରେ ଗୋଟେ ହେବେ। ଭାବିଥିଲି ଆଉ କିଛି ଦିନ ବଞ୍ଚିଯିବି, ହେଲେ ତୁ ମତେ ଯେମିତି ଭଲ ପାଉଛୁ ନା, ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି, ମୁଁ ମରିଯିବି। ତୁ ସେମିତି କାହିଁକି କହୁଛୁ କହିଲୁ? ତୋର କିଛି ହବନି ରାଧା। କାହିଁ କହିଲୁ? ତୋ ପ୍ରେମରେ ପରା ମୁଁ କେବେଠୁ ମରି ସାରିଛି। ଗାମୁଛାଟା ମୋ ଭାଇ ହାତରେ ବାନ୍ଧିଲେ ସେ ପାଲଟି ଯାଏ ରାମର ବୀର ବଜରଙ୍ଗୀ। ଠିକ କହିଛ, ସେ ଅତୀତର ଚିତ୍ର ଗୁଡା ଏବେ ବି ମୋ ଆଖି ଆଗରେ ନାଚି ଯାଉଛି। ଥରେ ଗାମୁଛା ହାତରେ ବାନ୍ଧିଦେବି, ଦେଖିବୁ କଳିଯୁଗ ମାରି ଗାଁକୁ ମୁଁ ରାମ ରାଜ୍ୟ ଫେରାଇ ଆଣିବି। କଣ ସେ କାନ୍ଧରୁ ଗାମୁଛା ଦେ ମତେ, ଦେ କହୁଛି, ଦେ ମତେ। ହାତରେ ସେ ବଜରଙ୍ଗୀ ମାନଙ୍କୁ ବାନ୍ଧି ଦେଇ ତ ବଜରଙ୍ଗୀ ସଜାଇ ଦିଅ। ବାନ୍ଧି ଦିଅ ସନ୍ତ, ହାତରେ ବାନ୍ଧି ଦେ, ବାନ୍ଧ ହାତରେ, ବାନ୍ଧ ସନ୍ତ, ବାନ୍ଧି ଦେ, ବାନ୍ଧି ଦେ, ବାନ୍ଧ ସନ୍ତ। ରାମ, ତୁ ଯଦି ସତରେ ତୋ ଅପାକୁ ଭଲ ପାଉଥିବୁ, ତାହେଲେ ଆଜିଠୁ ତୁ ରାଧାକୁ ଭୁଲିଯିବୁ। ବେଳେ ବେଳେ ତୋ ଛକିରେ ଛାଡ଼ି ଦିଏ ସମୟ, ଏ ପାଦରେ ଫୁଲ ସେ ପାଖଟା ଖଣ୍ଡମୟ। ଆଉ ଟିକେ ଯିବା ସମ୍ପର୍କଟା ରାଣୀ ଜି ମରିବା ଗଛ ଡାଳରେ ବଞ୍ଚିବା କିଏ ମିଛ କହୁଛି, କେହି ଶୁଣି ପାରେ ନାହିଁ ଏଠି ହୃଦୟଟା ଯାଏ ଭାଙ୍ଗି। तू मो बजरंगी, तू मो बजरंगी, तू मो बजरंगी, तू मो बजरंगी। हाँ, तू एति कहबू तो किए कहबू? तो केमती जानिबू राधा मो भाई कौन, भल पाइबा कौन, प्रेम कौन तू तो बुझिलु ना। राम, चली जा, चली जा,
ମୋ ଅପପରି ପାଷାଣୀ ଭାଇ ତମ ବୟସ ନଷ୍ଟ କରନି। ଚାଲିଯାଅ ତମେ, ଦେଖିବ ତା ନହେଲେ ଦିନ ଆସିବ ହେ ଦୁନିଆ ତମକୁ କହିବ ତମେ ହଉଛ ଗୋଟେ ବିଫଳ ପ୍ରେମିକ। ଚାଲିଯାଅ ଭାଇ, ଚାଲିଯାଅ। ଓକେ, ଅପା କହିଲା କଣ ରାଧାକୁ ଭୁଲି। ଆରେ କେମିତି ଭୁଲିବି ରାଧାକୁ? ରାଧାକୁ ତମ ମୋ ଜୀବନଟା ବେଶୀ ଭଲ ପାଏ ଭାଇ। ତୁ ତ କେବେ କାହାକୁ ଭଲ ପାଇଲୁ ନା, ତୁ କେମିତି ଜାଣିବୁ? କାହାକୁ ହୃଦୟ ଦେଲେ ଆଉ କାହାକୁ ସେ ହୃଦୟ ଭାଙ୍ଗି ଗଲେ କେତେ କଷ୍ଟ ହୁଏ, କେମିତି ଜାଣିବୁ? ଠିକ କହିଛୁ ତୁ। একদম ঠিক କହିଛୁ।